ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କ ପାଖକୁ ଆଜି ଗୋଟେ ସୁନ୍ଦର ଷ୍ଟୋରି ନେଇ ଆସିଛି, ଭିନ୍ନ ଏକ ଶ୍ରାବଣୀ। ମୁଁ ଆଶା କରିଛି ଆପଣଙ୍କୁ ଏ ଷ୍ଟୋରିଟା ବହୁତ ଭଲ ଲାଗିବ। ଆଉ ଆପଣ ଏ ଷ୍ଟୋରି ଦେଖି ସାରିଲା ପରେ ଆପଣ ସେୟାର କରିବେ, ଲାଇକ୍ କରିବେ ଆଉ ଆପଣଙ୍କର ମତାମତ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଙ୍କ ଅନଲାଇନ୍ କାମ ସରିଲା ବେଳକୁ ଦେଖିଲି ସିପୁନର 10ଟି ମିସ୍ କଲ୍। ରମାକାନ୍ତ ବାବୁ ଡରିବାଟା ସ୍ୱାଭାବିକ। ଏ ସମୟରେ କିଛି ବି ଭଲ ହେଉନି, କିଛି ଭଲ ଖବର ବି ଆସୁନି। ସେ ପୁଣି ଏବେ ଆସିଛି ଜୟପୁରରୁ, 15 ଦିନ ହେବ ଉପରେ ରହୁଛି। ଆଜି ରିପୋର୍ଟ ଆସିଛି ବୋଧେ। ତାକୁ ଡରି ଡରି କଲ୍ କଲାବେଳେ ଝଟକି ଫୋନ୍ ଉଠାଇ କହିଲା, ବାପା ବୋଉକୁ ଦେଖିଲ, ସେ ମାଛ ରାନ୍ଧିବନି କହୁଛି ମୋତେ। ଏତେ ଦିନ ହେଲା ଖାଲି ଭେଜ୍ କରିକି ଦେଉଛି, ମୁଁ ତଳକୁ ଆସିଲେ ବି ସମାନ, ହୋଟେଲକୁ ବି ଛାଡ଼ୁନି, ଅର୍ଡ଼ର କରିବାକୁ ବି ଦେଉନି। ତୁମେ ଜଲ୍ଦି ଆସିଲ। ଆଉ ତୋ ରିପୋର୍ଟ ଯେ ନେଗେଟିଭ୍ ପରା, ନହେଲେ ତଳକୁ କାହିଁକି ଆସିଥାନ୍ତି ମୁଁ? କାହିଁକି ଫୋନ୍ କାଟିଦେଲା? ଆଜିକାଲିକା ପିଲା ପରା। ଘରକୁ ଗଲା ପରେ ଗୋଟେ ପଟେ ମାନି ବସିଛି, ଆର ପଟେ ସିପୁନ। ମା ପୁଅ ଗୋଟେ କାଟ, ପୁରା ଏକଜିଦିଆ, ହାର ମାନିବେନି କେହି କାହାକୁ। ଯେହେତୁ ସିପୁନର ଯୁକ୍ତି ସହ ଲାଭଟା ତାଙ୍କର ବି ଅଛି, ସେ ମାନିକୁ କହିଲେ, ଦେଖ ଏତେ ଦିନ ପରେ ସେ ଆସିଛି ଘରକୁ, ମାଛ ଟିକେ କରିଦିଅ। ମୁହଁକୁ ଛିଞ୍ଚାଡ଼ି ମାନି କହିଲେ, ଶ୍ରାବଣ ଚାଲିଛି ପରା, ମୋ ମାସ ସାରା ଧର୍ମ ଯିବ। ଆଉ କରୋନା ସମୟରେ କ'ଣ ବାହାରକୁ ଯିବା ନିହାତି ଦରକାର? ଆଉ କିଛି ଦିନ ପରେ ଖାଇଲେ କ'ଣ ହେବନି? ମୋତେ ମାରିକି ଖାଅ ବାପ ପୁଅ ଦୁଇଟା। ସିପୁନ ତ ଏମିତିରେ ରାଗିକି ଥିଲା, ମୁଣ୍ଡକୁ ପିତ୍ତ ଚଢ଼ିଲା ଓ କହିଲା, ହଁ ତୁ ଏମିତି ମରିଯାଉଛୁ, ଥାଉ ଆଉ କେବେ କରିବୁନି। କାଇଁ ଜେଜେମା ତ ଏମିତି ନଥିଲା, ସେ ତ ସବୁ କରିକି ଦିଏ, ବାପା ବି ବାରୁନାହାନ୍ତି, ତୋର ସବୁ ଧର୍ମ ସରିଯିବ ନାଇଁ? ବାପା ଅଜା ଆଈ ଏସବୁ ପାଇଁ ଦାୟୀ, ସେମାନେ ବଞ୍ଚିଥିଲେ କହିଥାନ୍ତି ତାଙ୍କୁ ତାଙ୍କ ଝିଅକୁ ଏମିତି କାହିଁକି କରିଛନ୍ତି। ଛାଡ଼, ଏ ମଣିଷର ଭାଗ୍ୟ ଖରାପ। ଆଈ ତ ବୋଧେ ନିରାମିଷ ଥିଲା ନା? ହଁ, ସେଇଥିପାଇଁ ତୁ ଏମିତି। ତୁ ଖା, ବାପାଙ୍କୁ ଦେ, ମୁଁ ଖାଇବିନି କହି ଦୁମଦାମ ହେଇ ପାଦ କଚାଡ଼ି ଚାଲିଗଲା ତା ରୁମକୁ। ପୁଅଟା ଏତେ ବଡ଼ କଥା କହିବ ବୋଲି ଭାବିନଥିଲେ ରମାକାନ୍ତ ବାବୁ। ଏତେ ବଡ଼ ହେଲାଣି, ନହେଲେ ଚଟକଣିଟିଏ ନିଶ୍ଚୟ ପକାଇଥାନ୍ତେ। ମାନିଆଡ଼େ ଦେଖିଲା ବେଳକୁ ଆଖିରୁ ଲୁହ ପୋଛୁଥିଲା ସେ। କାହା ବାପା ମାଆଙ୍କ ନାଁରେ କ'ଣ କିଏ ଶୁଣିପାରିବ? ସେ ପୁଣି ନିଜ ଗର୍ଭରୁ ଜାତ ପୁଅ ମୁହଁରୁ। ମାନିକୁ ଯେତେବେଳେ ବୁଝାଇବାକୁ ଯାଆନ୍ତି, ତାଙ୍କ ହାତ ଦିଟାକୁ ଧରି କହିଲା, ଭଲ ହେଲା ବୋଉ ଆଉ ନାହିଁ, ସେ ଥିଲେ ଏତକ କଥା ଶୁଣି ଆଉ ବଞ୍ଚିନଥାନ୍ତା। ତା ଝିଅ ଯେ କାହାକୁ ଖୁସିରେ ରଖୁନି, ସେ ନିଜକୁ କଷୁଥାନ୍ତା। କେମିତି ଝିଅ ମୁଁ କେଜାଣି, ତା ନାଁଟା ତଳେ ପକାଇଦେଲି। ତା ନିଜ ନାତି ତାକୁ କେତେ କଥା କହିଲା, ସେ କଥା ଆଉ କୋହ ଦୁଇଟା ଯାକ ସମ୍ଭାଳି ନେବା ପରି ଦୃଢ଼ ମନ ନଥିଲା ତାଙ୍କର। ନାଇଁ, ସିପୁନ ଜାଣୁ ତା ଅଜା ଆଈ କ'ଣ ଥିଲେ। ଏଇ ଯେଉଁ ଘୃଣା ଅଛି ତା ମନରେ, ସେତକ ତ ସରିଯିବ। ସେଦିନ ସନ୍ଧ୍ୟାରେ ତାକୁ ନେଇ ବାହାରି ପଡ଼ିଲେ ଟିକେ ଆଇଁଷ ନେଇ ଆସିବା ପାଇଁ। ମାର୍କେଟରୁ ପଶିଲା ବେଳକୁ ସିପୁନ ପଚାରିଲା, ବାପା ରାନ୍ଧିବ କିଏ? ମୁଁ। ତୁମକୁ ରାନ୍ଧି ଆସେ? ହଁ, କିଛି ଚେଷ୍ଟା କରିବି। ବୋଉ ମନା କଲା ବୋଲି ତମେ କାହିଁକି ରାନ୍ଧିବ? ନାଇଁ, ସେ କଥା କିଛି ନାହିଁ, ତତେ ଆଉ ମୋତେ ଖାଇବାର ଅଛି ତ ଆମକୁ ରାନ୍ଧିବା ହିଁ ଦରକାର ନା, ସେ କାହିଁକି ରାନ୍ଧିବ? ଆଉ ମୁଁ ରାନ୍ଧିଲେ ଅସୁବିଧା କ'ଣ? ଏମିତି କାହିଁ କହୁଛୁ? ବୋଉ ତମକୁ ଶିଖେଇଛି ନା ଏମିତି କହିବାକୁ ମୋତେ? ହଁ, ହେଲେ ତୋ ବୋଉ ନୁହେଁ, ମୋ ବୋଉ ଏମିତି କହିଛି। ମାନିକୁ ବି ମନା କରିଥିଲା, କହିଲା ରମାକୁ ଖାଇବାର ଅଛି, ସେ ନିଜେ ତିଆରି କରିବ। ଆଉ ଆଈ ସେ କଥା କିଛି କହୁନଥିଲେ, ସେ ମୋ ପାଇଁ ରାନ୍ଧିକି ପଠାଉଥିଲେ। ଆଶ୍ଚର୍ଯ୍ୟ ହୋଇ ସିପୁନ ଚାହିଁଲା, ହେଲେ କାହିଁକି? ଆଈ ତ ନିରାମିଷ ଥିଲେ, ସେ କେମିତି? ଶୁଣ, ଜୀବନରେ ପ୍ରଥମ ଥର ଯେବେ ତୋ ଆଈଙ୍କୁ ଦେଖିଲି, ସେମିତି ପଚାରିଲି କି ଆପଣ ତ ଆଇଁଷ ରାନ୍ଧନ୍ତି ଓ ପୂଜା ବ୍ରତ ଓ ସବୁ ତ ମାରା ହେଇଯାଉଥିବ ନା, ତାପରେ ମନ ତ ଘୃଣା ବି ଲାଗୁଥିବ। ସେ କହିଲେ, ତୋ ଅଜା କୁଆଡ଼େ ବିନା ଆଇଁଷରେ ଭାତ ବି ଖାଆନ୍ତିନି, ବଡ଼ କଷ୍ଟ। ସେ ତ ନିଜେ ଖାଉନଥିଲେ, ହେଲେ ଅଜାଙ୍କ ପାଇଁ କାହିଁକି କରୁଥିଲେ? ମୁଁ ପଚାରିଲା ପରି ଠିକ୍ ତୋ ପରି ମୋତେ କହିଲେ, ମୁଁ କିଛି ବାଧ୍ୟ ହେଇକି କରେନି, ବରଂ ମୋତେ ବହୁତ ଭଲ ଲାଗେ ଯେ ସେ ଏମିତି ହାତକୁ ଚାଟି ଚାଟି ଖାଇଯାଆନ୍ତି। ସେ ତୃପ୍ତି ଭରା ହସରେ ମୋତେ ଦେଖନ୍ତି ଓ କୁହନ୍ତି, କେଉଁ ଜନ୍ମରେ କି ଭାଗ୍ୟଫଳ ତମେ ମୋର। ପ୍ରେମ ଆଉ ସ୍ନେହ ଆଗରେ ତ ଭଗବାନ ବି ହାର ମାନିଥାନ୍ତି, ଆଉ ମୁଁ କିଏ? ମୋ ନିଜ ମଣିଷମାନଙ୍କୁ ଖୁସିରେ ରଖିପାରୁଛି ଯଦି, ସେଇଆ ହିଁ ମୋର ସବୁଠୁ ବଡ଼ ଧର୍ମ। ତାହେଲେ ବୋଉ ଏମିତି କାହିଁକି ନୁହେଁ? କାହିଁକି ନା ମୁଁ ତ ଅଜାଙ୍କ ପରି ହୋଇପାରିବିନି। ମୁଁ ତାକୁ କାହିଁକି କହିବି କର ବୋଲି? ସେ ଯଦି ଚାହୁଁଛି କରିବ, ଖାଲି କ'ଣ ସେ ମୋ ପାଇଁ କରିବ? ମୁଁ କ'ଣ କିଛି କରିବିନି? ଆଉ ଜାଣିଛୁ ତ ତତେ ଶିବଙ୍କୁ ମାନସିକ କରି ପାଇଛି ବୋଲି ତୋ ବୋଉ ଆଇଁଷ ଛାଡ଼ିଛି ଶ୍ରାବଣ ମାସରେ, ନହେଲେ ସେ ଗୋଟେ ବିଲେଇ, କେବେ କେବେ ମୋ ନାଁ ନେଇ ତୋ ଜେଜେବାପାଙ୍କୁ ଆଇଁଷ ଆଣିବାକୁ କହିଦିଏ। ସିପୁନର ଆଖି ଛଳଛଳ ହେଇଯାଉଥିଲା। ରମାକାନ୍ତ ବାବୁଙ୍କୁ ଲୁଚେଇ ଆଖିରୁ ଲୁହ ପୋଛି କହିଲା, ବାପା ଆଜି ପନିର ନେବା, ମୁଁ ଗୋଟେ ବଢ଼ିଆ ରେସିପି ଶିଖିଛି, ଆଉ ମୁଁ ରାନ୍ଧିକି ଖୁଆଇବି। ହଇରେ, ସତରେ ଖାଇବୁ ତୁ ପନିର? କାହିଁକି, ଚାଲୁନୁ ଟିକେ ଚିକେନ ନେଇଯିବା, ନେଟ୍ରୁ ଦେଖି ତିଆରି କରିବା। ବାପା ତୁମେ କେମିତିକା ଲୋକ, ବୋଉ ଖାଉନି ହେଲେ ତୁମେ ଘରେ ଚିକେନ ଖାଇବ, ତାକୁ କେମିତି ଲାଗିବ? ତୁମେ ହେଲ ଅସଲ ମୂଳ ମଞ୍ଜି, ମୋତେ ଆଗରୁ କାହିଁକି ଏସବୁ କଥା କହିନଥିଲ? ଆଜି ମୁଁ କେତେ କ'ଣ ତାକୁ କହିଗଲି, ସବୁ ଦୋଷ ତୁମର। ଏମିତି କହି ଆଗକୁ ପଳେଇ ଆସିଲା ସିପୁନ। ରମାକାନ୍ତ ବାବୁଙ୍କୁ ହସ ବି ଯେମିତି ଲାଗୁଥିଲା, ଦୁଃଖ ବି ସେତିକି ଲାଗୁଥିଲା। ପୁଅଟା ବି ମାନି ପାଣି ପାଇଗଲା। ଯାହା ହେଲା ଦୋଷଟା ତାଙ୍କ ଉପରେ ଲଦି ଦେଇ ଚାଲିଗଲା। ହେଲେ ଆଜି ବି ତାଙ୍କ ଶାଶୁଙ୍କ ପରି କେହି ହେଇପାରିଲେନି। ଭିନ୍ନ ଏକ ଶ୍ରାବଣୀ। ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ଶୁଣିବା ପାଇଁ ଆପଣମାନେ ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।